ମାଳିକା ବଚନ କ'ଣ ସତ ହୋଇବ? ଏହା ବି ଆଜି ଯାଏ ରହସ୍ୟ ଭିତରେ ଅଛି। ଚାଲନ୍ତୁ ଶୁଣିବା ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଲିଖିତ ମାଳିକା ପୁରାଣ। ଚାଲନ୍ତୁ ଶୁଣିବା। କୁଦ ଠାରେ ଦିନେ ଭାଙ୍ଗିବ ବନ୍ଧ, କଟକ ହୀରା କୁଦ ଏକା ହୋଇବ। ପୋକମାଛି ପରି ପୁଣି ମରିବେ ଲୋକେ, ମରଣ ଡାକ ଶୁଗିବ ଯାଇ ଛତିଆ ଯାକେ। ପୁରୀ ଠାରୁ ପାରାଦୀପି ଜଳେ ବୁଡ଼ିବ, ପାଣିରେ ଚିତଳ ମାଛ ଖେଳ ଖେଳିବ। ବାଙ୍କି ମହାନଦୀରୁ ତ ଆସିବ ସେହି, ଝଙ୍କଡ଼ ସାରଳା ପାଦ ଛୁଇଁବ ଯାଇ। ଝାଡ଼ ବାଡ଼ ଧରି ଏଠି ଯିଏ ବଞ୍ଚିବେ, ହରି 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 ନାମ ସିଏ ଜପିବେ। ଦେହ ବୋଲି କହୁ ଯାହାକୁ ଖାଲି ହାଡ଼ ମାଉଁସ, ନିଆଁ ଲାଗିବ ସେ ଦିନରେ ହବୁ ତୁ ମୁଠେ ପାଉଁଶ। ମାଟିର ଦେହଟା ତୋର ଏ ମିଶିବ ମାଟିରେ, ଗର୍ବ ଅହଙ୍କାର ଭରିଛୁ କାହିଁ ତୋ ଛାତିରେ। ଜୀବନ ଅଢ଼େଇ ଦିନରେ କାହିଁ କରୁ ବଡ଼େଇ, ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଚୁଡ଼ା ଗୁଡ଼ ମୁଢ଼ି ଛତୁଆ ଆଉ କେହି ଖାଉନାହାନ୍ତି, ପିଜା ବର୍ଗର ମାଗିରେ ଏବେ ଦିନ ବିତୁଛି। ସେଥିପାଇଁ ରୋଗ ବଢ଼ୁଛି ନାହିଁ କାହାର ଚିନ୍ତା, ଫାଷ୍ଟ ଫୁଡ୍ ବଢ଼ୁଛି ପୁଣି ଭାରି ଚାହିଦା। ଗୁରୁଜନ ଜନ ପଣ୍ଡିତେ ଟିକେ ମୋ କଥା ଶୁଣ, କଳିର ପୁରାଣ ଗାଉଛି ଟିକେ ମନ ଦେଇକି ଶୁଣ। ଜନ୍ମ କଲା ମା ଦାଣ୍ଡରେ ଦେଖ ଭିକ ମାଗୁଛି, ଧନ୍ୟ ସେ ପାଠୁଆ ପୁଅରେ ତାକୁ ଧର୍ମ ସହିଛି। କି ଯୁଗ ହେଲାରେ ବାବୁରେ ନାହିଁ ଏଠି ବୁଦ୍ଧି ବିବେକ, ଯୁବତୀ ବାଉଳା ସଭିଏଁ ବୁଢ଼ା ହଡ଼ା ଯୁବକ। କଳିଯୁଗ ଶେଷ ସମୟ ଏକା ଧର୍ମ ରହିବ, ପୋକମାଛି ପରି ମରିବେ ଯିଏ ପାପ କରିବ। ଅବଧାନ କାହିଁ ସାଜୁନ ତୁମେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଏ ମଣିଷ ମନ।